ସିନେମା ଦିବସରେ ଦର୍ଶକଙ୍କୁ ଭେଟି 75 ବର୍ଷ ପୂର୍ତ୍ତି ଅବସରରେ 75 ଟଙ୍କାରେ ଟିକେଟ୍। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ନିଆରା ପ୍ରୟାସ। ଏହା ହେଉଛି ରାଜଧାନୀର ବିଭିନ୍ନ ସିନେମା ହଲ୍ର ଦୃଶ୍ୟ। ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ହଲ୍ରେ ଜମିଥିଲା ଭିଡ଼। କୌଣସି ଛୁଟି ଦିନ ନହେଲେ ବି ଜମିଥିଲା ଗହଳି, କାହିଁକିନା ଆଜି ଟିକେଟ୍ର ଦାମ୍ ରହିଛି ମାତ୍ର 75 ଟଙ୍କା। ରାଷ୍ଟ୍ରୀୟ ସିନେମା ଦିବସକୁ 75 ବର୍ଷ ପୂର୍ତ୍ତି ପାଳନ ଅବସରରେ ସିନେମା ହଲ୍ରେ ଟିକେଟ୍ ଦାମ୍ ରହିଛି 75 ଟଙ୍କା। ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ଦର୍ଶକଙ୍କ ପାଇଁ ଟିକେଟ୍ ଦାମ୍ ରଖାଯାଇଛି 75 ଟଙ୍କା। 150 କି 500 ନୁହେଁ, କେବଳ 75 ଟଙ୍କାରେ ବଲିଉଡ୍, ହଲିଉଡ୍, ଟଲିଉଡ୍ ହେଉ କି ଅଲିଉଡ୍ ସିନେମା ହଲ୍ରେ ଦେଖିପାରିବେ ଦର୍ଶକ। ସେ ମଲ୍ଟିପ୍ଲେକ୍ସ ହେଉ କି ସିଙ୍ଗଲ୍ ସ୍କ୍ରିନ୍, ସବୁଠି ଟିକେଟ୍ ଦର ସମାନ ଆଉ ସୁବିଧା ବି ସମାନ। ଏପରିକି PVR, ଆଇନକ୍ସ, ସିନେପଲ୍ଲୀ ସମେତ 4000ରୁ ଅଧିକ ବଡ଼ ପରଦାରେ ମଜା ନେଉଛନ୍ତି ଦର୍ଶକ। ସେଥିପାଇଁ କେବଳ ଭୁବନେଶ୍ୱର ନୁହେଁ, ସାରା ଦେଶରେ କୌଣସି ହଲ୍ ଫାଙ୍କା ନାହିଁ। ଆଜିର ଦିନରେ ଦର୍ଶକଙ୍କୁ ଭିନ୍ନ ଅନୁଭୂତି ଚଖାଇବା ପାଇଁ ପ୍ରଥମ ଥର ପାଇଁ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ ଏଭଳି ନିଆରା ପ୍ରୟାସ କରାଯାଇଛି। ଦର୍ଶକଙ୍କୁ ହଲ୍ ମୁହାଁ କରାଇବା ଏବଂ ଧୀରେ ଧୀରେ ହଲ୍ ଏବଂ ଦର୍ଶକଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଦୂରତାକୁ କମାଇବାକୁ ଅଣ୍ଟା ଭିଡ଼ିଛି ଆସୋସିଏସନ୍। ତେଣୁ ଦର୍ଶକଙ୍କ ପାଇଁ ଥିବା ଏହି ଭେଟିର ମଜା ଉଠାଇଛନ୍ତି ରାଜଧାନୀବାସୀ। ଅଲଗା ଦିନରେ ଆମେ ଦେଉଛୁ 300-400 ଏଭାବରେ ଆମେ ପ୍ରାଇସ୍ରେ କିଣୁଛୁ, ଏଇଟା ଆମେ ଯେଉଁ କିଣିଲୁ 75 ରୁପିଜ୍ରେ ଆମକୁ କଷ୍ଟିଂ ବି ଭଲ ପଡ଼ିଲା, ପ୍ଲସ୍ ଆମକୁ ଭଲ ଆଭେଲେବଲ୍ ବି ମିଳିଲା ସିଟ୍ଟା। ବହୁତ ଖୁସି ଅଛି, ଅଳ୍ପ ଦାମ୍ରେ ତ ଦେଖିବାକୁ ମିଳୁଛି, ଏଥିପାଇଁ ବହୁତ ଖୁସି ଲାଗୁଛି ଆଉ ବହୁତ ଏକ୍ସାଇଟେଡ୍ ବି ଅଛି ନେକ୍ସଟ କ'ଣ ହେଉଛି। ବ୍ରହ୍ମାସ୍ତ୍ର ଦେଖିବାକୁ ଆସିଛୁ, କେତେ ଟଙ୍କା ଟିକେଟ୍ କାଟିଲା? 75 ରୁପିଜ୍ ଅଛି, ତ ସେଇଥିପାଇଁ ଆସିଛୁ। ଖୁସି ମାନେ ବହୁତ ଭଲ ପ୍ରାଇସ୍ରେ ମିଳୁଛି, ତ ଦେଖିବା ପାଇଁ ଆସିଛୁ କି ହଁ ଆଜି ଗୋଟେ ଭଲ ଡେ ବି ଅଛି। ଅନ୍ୟପଟେ ସିନେମା ହଲ୍ରେ ଦେଖିବାକୁ ମିଳୁନି ଓଡ଼ିଆ ସିନେମା। ଓଡ଼ିଆ ସିନେମା ପାଇଁ ଅଭିନେତା ଅଭିନେତ୍ରୀ କମ୍ ଥିବାବେଳେ ସିନେମାର ମାନ ବି ଦିନକୁ ଦିନ ଖସୁଛି, ଫଳରେ ହଲ୍ରେ ଓଡ଼ିଆ ସିନେମା ସଂଖ୍ୟା ବି କମିବାରେ ଲାଗିଛି। ଆଗରୁ ଯେଉଁ ମାତ୍ରାରେ ଓଡ଼ିଆ ସିନେମା ଥିଲା, କୋଭିଡ଼ ପରେ ଯେଉଁ ହାଉସ୍ ଗୁଡ଼ା ଥିଲା ସବୁ କୋଭିଡ଼ ପରେ ବନ୍ଦ ହୋଇଯାଇଛି, ତେଣୁ ପ୍ରଡ୍ୟୁସର୍ମାନେ ବି ମୁଁ ଭାବୁଛି ତାଙ୍କ ଦୃଷ୍ଟିରୁ ସେ ଇନଭେଷ୍ଟ କରିବା ପାଇଁ ସେଥିପାଇଁ ଇଚ୍ଛୁକ ହେଉନାହାନ୍ତି କି ଭଲ ସିନେମା ବନେଇବା ପାଇଁ ରିସ୍କ ନେଉନାହାନ୍ତି। ରିଜନାଲ୍ ସିନେମା ଗୋଟେ ପଡ଼ିଥାନ୍ତା ଯେ ତାକୁ 75 ଟଙ୍କାରେ ମଧ୍ୟ ଆମେ ଟିକେଟ୍ ହିଁ ବିକ୍ରି ହୋଇପାରିଥାନ୍ତା, ଏବଂ ଯେତିକି ଦର୍ଶକ ସିନେମା ମୁହାଁ ହୋଇନଥିଲେ କି ସିନେମା ହାଉସ୍କୁ ଆସୁନଥିଲେ ସେମାନେ ହୁଏତ 75 ଟଙ୍କା ଧର ତାଙ୍କ ଫ୍ୟାମିଲିକି ଆଜିର ଦିନରେ ବି ତ ଦେଖିପାରିଥାନ୍ତେ। ଆମେ ବି ଚାହୁଁଛୁ ଓଡ଼ିଆ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ କରୁ। ଏବେ ଜଷ୍ଟ କଥା ହେଉଥିଲୁ ଆଉ ଜଣଙ୍କ ସହିତ କି ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ଭଲ ଷ୍ଟୋରିଜ୍ ଜାଣିବା ଦରକାର। ଫାର୍ଷ୍ଟ ରାଇଟର୍ ଗୋଟେ ଭଲ ଷ୍ଟୋରିଜ୍ ଜାଣନ୍ତୁ, ଆଉ ପ୍ରଡ୍ୟୁସର୍ ବା ସ୍କ୍ରିନ୍ ପ୍ଲେ ଭଲ ହେଉ, ତା'ଦେହରେ କିଛି VFX ଆଡ଼୍ ହେଉ। ଦେଖ, ଟ୍ୟାଲେଣ୍ଟ ଆମ ପାଖରେ ଅଛି, ବଟ୍ ଆମେ ତାକୁ ଏମ୍ପ୍ଲୟ କରିପାରୁନି, ସେଟା ହେଉଛି ବଡ଼ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। ଆମେ ବି ଚାହୁଁଛୁ କିନ୍ତୁ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ ହେଉ। ମୋର ଭାରି ଇଚ୍ଛା କି ଓଡ଼ିଆ ଭଲ ମୁଭି ଆସୁ, ଆଉ ଆମେ ନିଶ୍ଚିନ୍ତ ଥିଏଟରକୁ ଆସୁ, ଆଉ ଏମିତି କ୍ରେଜି ହେଉ, ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବି ଏମିତି କ୍ରେଜି ହେଉ। ତେବେ ଗୋଟେପଟେ ସିନେମା ଦିବସରେ ଦର୍ଶକଙ୍କୁ ଖୁସି କରିବା ପାଇଁ ମଲ୍ଟିପ୍ଲେକ୍ସ ଆସୋସିଏସନ୍ ଇଣ୍ଡିଆ ପକ୍ଷରୁ 75 ଟଙ୍କା ଟିକେଟ୍ ଦାମ୍ କରାଯାଇଥିବା ବେଳେ ସେଥିରେ କିନ୍ତୁ ସାମିଲ ହୋଇନି ଓଡ଼ିଆ ସିନେମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ପ୍ରଶାନ୍ତ ବେରାଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।